Hello students, welcome to my channel. ଆଜି ଭିଡ଼ିଓରେ ତୁମମାନଙ୍କର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଦେଶପ୍ରେମୀ କଏଦୀ ଚାପ୍ଟରଟିର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିନେବା। 1 ନମ୍ବର ଉତ୍ତର କୁହ। କ, ସଭରକର ବନ୍ଦୀ ହେବାର କାରଣ କ'ଣ? ଉତ୍ତର, ସଭରକର ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସଂଗ୍ରାମ କରୁଥିବାରୁ ଇଂରେଜ ସରକାର ତାଙ୍କୁ ବନ୍ଦୀ କରିଥିଲେ। ଖ, ଇଂରେଜ ସାମ୍ବାଦିକ ସଭରକରଙ୍କୁ କ'ଣ କହିଥିଲେ? ଉତ୍ତର, ଇଂରେଜ ସାମ୍ବାଦିକ ସଭରକରଙ୍କୁ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ 2 ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଗ, ବିପ୍ଳବୀ ଯୁବକ ବୀର ଦତ୍ତରେ କି ଉତ୍ତର ଦେଇଥିଲେ? ଉତ୍ତର, ବିପ୍ଳବୀ ଯୁବକ ବୀର ଦତ୍ତରେ ଉତ୍ତର ଦେଇଥିଲେ, ଏ ତ ଗୌରବର କଥା। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଘ, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ଉତ୍ତର, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବିନାୟକ ଦାମୋଦର ସଭରକର। ଓ ସଭରକର କେଉଁ ଦଳ ଗଠନ କରିଥିଲେ? ଉତ୍ତର, ସଭରକର ମିତ୍ର ମେଳା ନାମରେ ଗୋଟିଏ ବିପ୍ଳବୀ ଦଳ ଗଠନ କରିଥିଲେ। ଚ, ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କ'ଣ କହିଥିଲେ? ଉତ୍ତର, ସମ୍ବାଦପତ୍ରରୁ ସଭରକରଙ୍କ ଭାଷଣ ପଢ଼ି ତିଳକ କହିଥିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? 6, ସଭରକର କାହିଁକି ଲଣ୍ଡନ ଯାଇଥିଲେ? ଉତ୍ତର, ସଭରକର କଲେଜ ଶିକ୍ଷା ଶେଷ କରି ଆଇନ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ। ଜ, ସଭରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟାଇଥିଲେ? ଉତ୍ତର, ସଭରକର ଆଣ୍ଡାମାନ ଜେଲରେ ଦୀର୍ଘ 10 ବର୍ଷ କାଳ କଟାଇଥିଲେ। 2 ନମ୍ବର ଉତ୍ତର ଲେଖ। କ, ବନ୍ଦୀ ନିଜ ଦେହରୁ ଜାମାଟି କାଢି ଦର୍ପଣ ଆଗରେ କାହିଁକି ଝୁଲାଇ ଦେଲେ? ଉତ୍ତର, ସ୍ନାନାଗାର ମଧ୍ୟରେ ଦର୍ପଣଟି ଏପରି ଖଞ୍ଜା ଯାଇଥିଲା ଯେ ସେଠାରେ ଥିବା ଲୋକ କ'ଣ କରୁଛି ତାହା ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ତେଣୁ ଚତୁର ବନ୍ଦୀ ନିଜର କାର୍ଯ୍ୟକଳାପକୁ ପ୍ରହରୀକୁ ଜଣାଇ ନ ଦେବା ପାଇଁ ନିଜ ଦେହରୁ ଜାମାଟି କାଢି ଦର୍ପଣ ଆଗରେ ଝୁଲାଇ ଦେଲା। ଖ, କେଉଁ ଉଦ୍ଦେଶ୍ୟରେ ସଭରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ଉତ୍ତର, ସଭରକର ଭାବିଥିଲେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ି ସେ ନିକଟସ୍ଥ ଟାପୁକୁ ଚାଲିଯିବେ ଏବଂ ତାହା କେହି ଜାଣିପାରିବେ ନାହିଁ। ଜାହାଜଟି ଦୂରକୁ ଚାଲିଯିବା ପରେ ସେ କୌଣସି ପ୍ରକାରେ ଖସି ଯାଇପାରିବେ। ତେଣୁ ସେ ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଗ, ମିତ୍ର ମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ମିତ୍ର ମେଳାର ସଦସ୍ୟମାନଙ୍କୁ ସଭରକର ବୁଝାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କ ବିୟୋଗରେ ଶୋକ ଦିବସ ପାଳନ ହେବ ନାହିଁ। ଏହା ଫଳରେ ବିପ୍ଳବୀ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳନ କଲେ ନାହିଁ। ଘ, ସଭରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ଉତ୍ତର, ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ସଭରକର ପୁନର୍ବାର ବିଚାର ହେଲା। ଏଥିପାଇଁ ଅଧିକ କଠୋର ଦଣ୍ଡବିଧାନ କରାଯାଇ ବନ୍ଦୀ ଭାବରେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଉଁ, ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗ କରିବାକୁ ପଡୁଥିଲା? ଉତ୍ତର, ଆଣ୍ଡାମାନରେ କଏଦୀମାନଙ୍କୁ ବଳଦ ପରି ଘଣା ପେଲିବା କାର୍ଯ୍ୟ କରିବାକୁ ପଡୁଥିଲା। ସେମାନେ କଠିନ କାର୍ଯ୍ୟ କରିବାକୁ ଅସମର୍ଥ ହେଲେ ପିଠିରେ ଚାବୁକ ପ୍ରହାର ବସୁଥିଲା। ଶେଷ ଶୋଷ ମେଣ୍ଟାଇବା ପାଇଁ ପାଣି ମାଗିଲେ ପ୍ରହାର ସହିବାକୁ ପଡୁଥିଲା। ପ୍ରତ୍ୟହ 15 ସେର ତେଲ ପେଡ଼ିବାକୁ ପଡୁଥିଲା। ଟିକିଏ ଠିଆ ହେଲେ ଠେଙ୍ଗେଣି ମାଡ଼ ଦିଆଯାଉଥିଲା। ଆଖିରୁ ଲୁହ ବୋହିଲେ ପୋଛିବାକୁ ମନା ଥିଲା। ଦୈନିକ 2 ତାଟିଆ ଜଳ ପିଇବାକୁ ମିଳୁଥିଲା। ଅଧିକ ଜଳପାନ କଲେ ପ୍ରହାର ଦିଆଯାଉଥିଲା। ସ୍ନାନ କରିବାର ସୁଯୋଗ ନଥିଲା। ଚ, ଜେଲ ଯିବା ଗୌରବର କଥା ବୋଲି ସଭରକର କାହିଁକି କହିଥିଲେ? ଉତ୍ତର, ଜନ୍ମଭୂମିକୁ ପରାଧୀନତାର ଶୃଙ୍ଖଳରୁ ଛିନ୍ନ କରିବା ଲାଗି ବଦ୍ଧପରିକର ହୋଇ ସର୍ବସ୍ୱ ତ୍ୟାଗ କରିବାର ସଂକଳ୍ପ କରିଥିବାରୁ ଜେଲ ଯିବା ଗୌରବର କଥା ବୋଲି ସଭରକର କହିଥିଲେ। 6, ଶେଷ ଜୀବନରେ ମଧ୍ୟ ସଭରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା? ଉତ୍ତର, ମହାନ ସଂଗ୍ରାମୀ ସବରକର ଦେଶ ସାରା ଭ୍ରମଣ କରି ସଶସ୍ତ୍ର ସଂଗ୍ରାମ କରି ଲୋକମାନଙ୍କୁ ଆହ୍ୱାନ କରୁଥିବାରୁ ଶେଷ ଜୀବନରେ ମଧ୍ୟ ତାଙ୍କୁ ଆଉ ଥରେ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଜ, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶ ସୃଷ୍ଟି ହେଲା? ଉତ୍ତର, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ନୂତନ ଦେଶ ପାକିସ୍ତାନ ସୃଷ୍ଟି ହେଲା। 3 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ କିଏ କେତେବେଳେ କହିଛି ଲେଖ। ତ ଉକ୍ତି ଗୁଡ଼ିକ ଅଛି, ତ ତାକୁ କିଏ କେତେବେଳେ କହିଛି ଲେଖିବା। କ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଏକଥା କିଏ କହିଛନ୍ତି ପିଲାମାନେ? ଉତ୍ତର, 1901 ମସିହାରେ ବିଲାତରେ ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଭାରତରେ ସର୍ବତ୍ର ତାଙ୍କର ଶୋକ ଦିବସ ପାଳିତ ହେଲା। କିନ୍ତୁ ବିପ୍ଳବୀ ମିତ୍ର ମେଳାର ସଦସ୍ୟମାନଙ୍କୁ ସବରକର ଏକ ବୈଠକରେ କହିଥିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଖ, ଆମର ତାତ୍ୟା ତୁ ଏଠାକୁ ଆସିଲୁ କିପରି? ଉତ୍ତର, ବିପ୍ଳବୀ ବିନାୟକ ଦାମୋଦର ସବରକରଙ୍କ ପିଲାଦିନର ନାମ ଥିଲା ତାତ୍ୟା। ତାଙ୍କର ବଡ଼ ଭାଇଙ୍କ ନାମ ଥିଲା ଗଣେଶ। ସବରକର କଳାପାଣି କଣ୍ଡା ଦଣ୍ଡାଦେଶ ପାଇ ଆଣ୍ଡାମାନ ଜେଲରେ ଥିବାବେଳେ ଦିନେ ଘଣା ପେଲି ସାରି ନିଜ କୋଠରୀକୁ ଫେରୁଥିଲେ। ହଠାତ୍ ତାଙ୍କର ଦୃଷ୍ଟି ଜଣେ କଏଦୀଙ୍କ ଉପରେ ପଡ଼ିଲା। ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ଗଣେଶ। ସାନ ଭାଇ ସବରକରଙ୍କୁ ସେ ଦେଖି ଆଲିଙ୍ଗନ କରି ଲୁହଝରା ଆଖିରେ କହିଲେ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ତ ସରଳାର୍ଥ ଲେଖିବା। କ, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଉତ୍ତର, ମହାରାଷ୍ଟ୍ରରେ ଡଟ ଡଟ ଗ୍ରହଣ କଲେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକରେ ଥିବା ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମପ୍ରସାଦ ମହାନ୍ତି ସବରକରଙ୍କ ଦେଶପ୍ରେମ ବିଷୟରେ ବାଲ ଗଙ୍ଗାଧର ତିଲକ ଦେଇଥିବା ମତକୁ ପ୍ରକାଶ କରିଛନ୍ତି। 1901 ମସିହାରେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା। ଭାରତରେ ସର୍ବତ୍ର ଏଥିପାଇଁ ଶୋକ ଦିବସ ପାଳିତ ହେଲା, କିନ୍ତୁ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସବରକର ବିପ୍ଳବୀ ସଦସ୍ୟମାନଙ୍କୁ ଏକ ବୈଠକର ମାଧ୍ୟମରେ ଭାଷଣ ଜଣାଇଦେଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ସବରକରଙ୍କର ଏହି ଭାଷଣ ସମ୍ବାଦପତ୍ରରେ ବାହାରିବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। କିନ୍ତୁ ଦେଶର ବରେଣ୍ୟ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏ ସମ୍ବାଦଟି ପଢିବା ପରେ ତାଙ୍କ ମୁଖରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ପ୍ରସଙ୍ଗଟି ପ୍ରଶଂସନୀୟ। ଖ, ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇପାରିବ? ସରଳାର୍ଥ ଲେଖିବା। ମହାବଳବାନ ଡଟ ଡଟ ପାରିବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ପୁସ୍ତକର ଦେଶପ୍ରେମୀ କଏଦୀ ଶୀର୍ଷକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାଜପ୍ରସାଦ ମହାନ୍ତି ସବରକରଙ୍କୁ ଇଂରେଜ ସରକାର କିଭଳି ଭୟ କରୁଥିଲେ ତାହା ବର୍ଣ୍ଣନା କରିଛନ୍ତି। ଭାରତରୁ ଇଂରେଜ ଶାସନ ଲୋପ ପାଇବା ପାଇଁ ସବରକର ସଂଗ୍ରାମ କରି ଜେଲ ଯାଇଥିଲେ। ବନ୍ଦୀ ଅବସ୍ଥାରେ ଫେରାର ଅପରାଧ ଯୋଗୁଁ ତାଙ୍କୁ କଠୋର ଦଣ୍ଡ ସ୍ୱରୂପ କଳାପାଣି ଦଣ୍ଡାଦେଶ ହେଲା। ସେଠାରେ ତାଙ୍କର ବଡ଼ ଭାଇ ମଧ୍ୟ ବନ୍ଦୀ ଜୀବନ ଯାପନ କରୁଥିଲେ। ଦୀର୍ଘ 10 ବର୍ଷ କାଳ ବହୁ ନିର୍ଯାତନା ମଧ୍ୟରେ ସବରକର ଆଣ୍ଡାମାନରେ କାଳ କାଟିଲେ। ଶେଷରେ ବନ୍ଦୀଶାଳାରୁ ଦୁଇ ଭାଇ ଏକା ସାଙ୍ଗରେ ମୁକ୍ତି ଲାଭ କରି ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଇଂରେଜ ସରକାରଙ୍କର ସବରକରଙ୍କ ପ୍ରତି ଅତିଶୟ ଭୟ ଥିଲା। ସେଭଳି ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି ଇଂରେଜ ସରକାର ନିଶ୍ଚିନ୍ତ ରହିପାରିବେ ନାହିଁ। ତେଣୁ ତାଙ୍କୁ ପୁନର୍ବାର ବନ୍ଦୀ କରି ବଙ୍ଗର ଅଲିପୁର ଜେଲକୁ ପଠାଇ ନଜରବନ୍ଦୀ କରି ରଖିଲେ। ପ୍ରସଙ୍ଗଟି ହୃଦୟ ଛୁଆଁ। 5 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରେ। ଏହି ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟ ତିଆରି କରିବା। କ, ଉତ୍ତର, ଦେଶ ସେବା ପାଇଁ କୃତ ସଂକଳ୍ପ ହୋଇ ସବରକର ବନ୍ଦୀ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଅନେକ ଛାତ୍ର ଓ ଯୁବକ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସବରକର ଭାରତ ପ୍ରତ୍ୟାବର୍ତ୍ତନ ପରେ ମଧ୍ୟ ପୁନର୍ବାର ବନ୍ଦୀ ହେଲେ। ସବରକରଙ୍କର ତ୍ୟାଗ ଆମ ପାଇଁ ଅବିସ୍ମରଣୀୟ। ଅନେକ ଦେଶପ୍ରେମୀ ମହାତ୍ମା ଗାନ୍ଧୀଙ୍କୁ ଦେଖିବା ପାଇଁ ଉନ୍ମତ୍ତ ହୋଇ ଉଠୁଥିଲେ। ସବରକରଙ୍କର ଓଜସ୍ୱିନୀ ଭାଷଣ ଶୁଣି ମିତ୍ର ଦଳର ସଦସ୍ୟମାନେ ପ୍ରଭାବିତ ହେଲେ। ଚୋର ଏଭଳି ଭାବରେ ଖସି ପଳାଇଲା ଯେ ପୋଲିସ ତାର ଆଭାସ ପାଇଲା ନାହିଁ। 6 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ। ତ ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ କରିବା, ଯେମିତିକି ସଂଗ୍ରାମ ସଂଗ୍ରାମରତ, କାର୍ଯ୍ୟ କାର୍ଯ୍ୟରତ, ଅଧ୍ୟୟନ ଅଧ୍ୟୟନରତ, ସାଧନା ସାଧନାରତ। ବାକ୍ୟ କରିବା, ସବରକର ଜୀବନବ୍ୟାପୀ ସଂଗ୍ରାମରତ ଥିଲେ, ଗୋପାଳ କାର୍ଯ୍ୟରତ ଅଛି, ପିଣ୍ଟୁ ଅଧ୍ୟୟନରତ ରହିଛି, ମଧୁବାବୁ ସାଧନାରତ ଥିଲେ। 7 ନମ୍ବର, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳା ଗୁଡ଼ିକୁ ଚିହ୍ନଟ କର। ତ ମାତ୍ରା ଆଉ ଫଳା ଗୁଡ଼ିକୁ ଚିହ୍ନଟ କରିବା। ଉତ୍ତର କରିବା ପିଲାମାନେ, ଦେଖ ମାତ୍ରା ଆଉ ଫଳା। ତ ଏଇଟା ହଉଛି ହର୍ଷଇକାର, ଏଇଟା ଆକାର, ତାପରେ ଏମିତି ହଉଛି ଏକାର, ତାପରେ ଏଇଟା ହଉଛି ଦୀର୍ଘ ଇକାର, ତାପରେ ଓକାର, ତାପରେ ପିଲାମାନେ ରୁକାର ଦୀର୍ଘ ରୁ, ଦୀର୍ଘ ଉକାର, ତାପରେ କ ଫଳା, ଏଇଠି ହଉଛି କ ଫଳା, ତାପରେ ୟ ଫଳା, ତାପରେ ର ଫଳା, ଏଟା ହଉଛି ତ ଫଳା। 8 ନମ୍ବର, ଲୋକମାନେ ଶୋକ ପାଳନ କଲେ। ଏହି ବାକ୍ୟକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ ଲୋକମାନେ ଶୋକ ପାଳନ କରିବେ। ତ ସେହିପରି ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରି ଲେଖ। କ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ଉତ୍ତର, ଭବିଷ୍ୟତ କାଳରେ କରିବା, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିବେ। ଖ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ଭବିଷ୍ୟତ କାଳ କରିବା, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେବେ। ଗ, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ଉତ୍ତର, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଯିବ। ଘ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। 9 ନମ୍ବର, ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ। ସେହିପରି ନିମ୍ନଲିଖିତ ଶବ୍ଦରେ ବାନ ଲଗାଇ ନୂଆ ଶବ୍ଦ ଲେଖ। ଧନ ଧନବାନ, ମୂଲ୍ୟ ମୂଲ୍ୟବାନ, ଜ୍ଞାନ ଜ୍ଞାନବାନ, ଶ୍ରଦ୍ଧା ଶ୍ରଦ୍ଧାବାନ, ନ୍ୟାୟ ନ୍ୟାୟବାନ। 10 ନମ୍ବର, କଳାପାଣି ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ଡଡର ସେ ସ୍ଥାନ କରିବ, ସେ ସ୍ନାନ କରିବ। ତ ପାଠର ଏହି ଅନୁଚ୍ଛେଦଟି ପଢ, ଏପରି ପ୍ରଶ୍ନ ଗୁଡ଼ିକୁ ତିଆରି କର ଯେଉଁଗୁଡ଼ିକର ଉତ୍ତର ସେଇ ଅନୁଚ୍ଛେଦରୁ ହିଁ ମିଳିବ। ଉତ୍ତର, କେଉଁ ନାଁ ଶୁଣିଲେ ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ ବଢି ଯାଉଥାଏ? ଖ, ଅନେକ ବନ୍ଦୀଙ୍କ ହୃଦସ୍ପନ୍ଦନ କାହିଁକି ବଢି ଯାଉଥାଏ? ଗ, କଳାପାଣିର ଜଳବାୟୁ କିପରି? ଘ, କଳାପାଣିରେ ବନ୍ଦୀମାନଙ୍କୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା? ବନ୍ଦୀମାନେ ଶ୍ରମ କରିବାକୁ ଅସମର୍ଥ ହେଲେ କଳାପାଣିରେ ସେମାନଙ୍କୁ କେଉଁ ଦଣ୍ଡ ମିଳୁଥିଲା? ଚ, ବନ୍ଦୀମାନେ କଳାପାଣିରେ ପ୍ରତ୍ୟହ କେତେ ସେର ତେଲ ପେଡୁଥିଲେ? ଛ, ବନ୍ଦୀମାନଙ୍କୁ କଳାପାଣିରେ କେତେ ପାଣି ପିଇବାକୁ ମିଳୁଥିଲା? ଜ, ବନ୍ଦୀମାନେ କଳାପାଣିରେ କିପରି ସ୍ନାନ କରୁଥିଲେ? 11, ଯେପରି ଉଚ୍ଚରୁ ଉଚ୍ଚତର ଉଚ୍ଚତମ, ସେହିପରି ତଳ ଶବ୍ଦ ଗୁଡ଼ିକ କଣ ହେବ ଲେଖ। କ୍ଷୁଦ୍ର କ୍ଷୁଦ୍ରତର କ୍ଷୁଦ୍ରତମ, ପ୍ରିୟ ପ୍ରିୟତର ପ୍ରିୟତମ, ଲଘୁ ଲଘୁତର ଲଘୁତମ। 12 ନମ୍ବର, ମହାରାଣୀ ଶବ୍ଦକୁ ପୁଲ୍ଲିଙ୍ଗରେ ଲେଖିଲେ ହେବ ମହାରାଜା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ରୂପ କଣ ହେବ ଲେଖ। ତ ଏଇ ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗ ଶବ୍ଦ ଲେଖିବା, ଯେମିତି ସାହେବାଣୀ ସାହେବ, ମୂଲିଆଣୀ ମୂଲିଆ, ସମୁଦୁଣୀ ସମୁଦି, ବାଘୁଣୀ ବାଘ, ଭିକାରୁଣୀ ଭିକାରୀ। 13 ନମ୍ବର, ତଳ ଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ସବରକରଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ତ ଅନୁଚ୍ଛେଦଟିଏ ଲେଖିବା। ଉତ୍ତର, ସବରକର କଲେଜରେ ପଢୁଥିବା ବେଳେ ମାତ୍ର 18 ବର୍ଷ ବୟସରେ ମିତ୍ରମେଳା ନାମର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ ନ କରିବା ପାଇଁ ସେ ତାଙ୍କର ବିପ୍ଳବୀ ସଭ୍ୟମାନଙ୍କୁ ଓଜସ୍ୱିନୀ ଭାଷଣ ଶୁଣାଇଥିଲେ। ତାଙ୍କର ଏହି ଭାଷଣ ସମ୍ବାଦପତ୍ରରେ ପ୍ରକାଶିତ ହେବା ପରେ ସରକାର କ୍ଷୁବ୍ଧ ହୋଇ ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ। ତଥାପି ସ୍ୱଦେଶ ପ୍ରେମୀ ସବରକର ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ଆନ୍ଦୋଳନରେ ସାମିଲ ହୋଇଥିଲେ। ତ ପିଲାମାନେ, ଏ ଥିଲା ଆମର ଦେଶପ୍ରେମୀ କଏଦୀ ଚାପ୍ଟରଟିର କ୍ୱେଶ୍ଚିନ୍ ଆନ୍ସର। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବ। ଭଲ ଲାଗିଥିଲେ ଲାଇକ୍ କରିଦବ। ଆଜି ପାଇଁ ରହୁଛି, ଗଡ୍ ବ୍ଲେସ୍ you.